ଭଗବତେ ବାସୁଦେବାୟ। ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ରାଶିର ରାଶିଫଳ ଚନ୍ଦ୍ରଗ୍ରହର ଗଣନା ଉପରେ ଆଧାରିତ। ରାଶିଫଳ ବାହାର କରିବା ବେଳେ ପଞ୍ଚାଙ୍ଗ ଗଣନା କରାଯାଏ ଏବଂ ସଠିକ୍ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବିବରଣୀକୁ ବିଶ୍ଳେଷଣ କରାଯାଇଥାଏ। ବୈଦିକ ଧର୍ମ ପୂଜାବିଧି ସହିତ ଦୈନିକ ରାଶିଫଳ ମାଧ୍ୟମରେ ବାର ରାଶିର ରାଶିଫଳ ନିର୍ଣ୍ଣୟ କରାଯାଇଥାଏ। ଏଠାରେ ଦିଆଯାଇଥିବା ରାଶିଫଳ ଦ୍ୱାରା ଆପଣମାନେ ନିଜର ଦୈନନ୍ଦିନ ଯୋଜନାକୁ ସଫଳ କରିବାରେ ସକ୍ଷମ ହୋଇପାରିବେ। ଏହି ରାଶିଫଳରେ ବ୍ୟବସାୟ, ଚାକିରି, ପରିବାର, ସ୍ୱାସ୍ଥ୍ୟ, ସାଙ୍ଗମାନଙ୍କ ସହିତ ସମ୍ପର୍କ ଏବଂ ଦିନସାରା ଘଟୁଥିବା ଶୁଭ ଓ ଅଶୁଭ ଘଟଣା ବିଷୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଆପଣମାନେ କ୍ରମ ଅନୁସାରେ କିଛି ହିତୋପଦେଶ, ଜ୍ୟୋତିଷ ଉପାୟ ଏବଂ ତଥ୍ୟ, ଆଜିର ଅନୁଚିନ୍ତା ଓ ଶେଷରେ 12ଟି ରାଶିର ରାଶିଫଳ ଜାଣିବାକୁ ପାଇବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆସନ୍ତୁ ପ୍ରଥମେ ଜାଣିନେବା କିଛି ହିତୋପଦେଶ। ପବନ ଯେତେ ପ୍ରଖର ହେଲେ ମଧ୍ୟ ପାହାଡ଼ର କୌଣସି କ୍ଷତି କରିପାରେ ନା। ଠିକ୍ ସେହିପରି ନିନ୍ଦା ହେଉ କି ପ୍ରଶଂସା ଜ୍ଞାନୀ ଗୁଣୀଙ୍କ ଉପରେ କୌଣସି ପ୍ରଭାବ ପକାଇପାରେ ନାହିଁ। ଏବେ ଦେଖିନେବା ପରବର୍ତ୍ତୀ ବାକ୍ୟଟି। ଯେପରି ପୃଥିବୀ ତା'ର ସନ୍ତୁଳନ ରଖି ନ ପାରିଲେ ତା'ର କୋଣ ଅନୁକୋଣରେ ଭୂମିକମ୍ପ ଅନୁଭୂତ ହୁଏ, ସେପରି ନିଜ ଜିଭ ଉପରେ ଯଦି ସନ୍ତୁଳନ ନ ରଖିବେ ତାହେଲେ ତୁମେ କହୁଥିବା କଥା ପାଇଁ କିଛି ବି ହୋଇପାରେ। ଏବେ ଦେଖିନେବା ପରବର୍ତ୍ତୀ ଉକ୍ତିଟି। ଚରିତ୍ରରେ ମଇଳା ରଖି ଚେହେରାକୁ ଯେତେ ସଜାଇଲେ ମଧ୍ୟ ସେ ସୁନ୍ଦରତାର କୌଣସି ମୂଲ୍ୟ ନଥାଏ, କାହିଁକି ନା ଆଇନା ଆଲୋକରେ ଚମକିଥାଏ ଅନ୍ଧାରରେ ନୁହେଁ। ଆସନ୍ତୁ ଏବେ ଜାଣିନେବା ଆଗାମୀ ବାକ୍ୟଟି। କେତେବେଳେ ମଧ୍ୟ ଗର୍ବ କରନ୍ତୁ ନାହିଁ, ସମୟ ବଡ଼ ବଳବାନ। ଯେମିତି ଯେଉଁ ନ୍ୟୁଜ୍ ପେପର ସକାଳେ କିଣିଲେ 6 ଟଙ୍କା ମୂଲ୍ୟ ଦେବାକୁ ପଡ଼ିଥାଏ, ମାତ୍ର ସନ୍ଧ୍ୟାରେ ବିକିଲେ 1 କେଜି ପେପର ବିକିବାକୁ ପଡ଼ିଥାଏ। ଏବେ ଆସୁ ଜାଣିନେବା ଆଜିର ଜ୍ୟୋତିଷ ଉପାୟ କ'ଣ ରହିଛି। ଆଜିର ଜ୍ୟୋତିଷ ଉପାୟଟି ବ୍ୟାପାର କ୍ଷେତ୍ରରେ ସମସ୍ୟାର ସମାଧାନ ଉପରେ ଆଧାରିତ। ଆସନ୍ତୁ ଜାଣିନେବା ଉପାୟଟି କ'ଣ ରହିଛି। ଅନେକ ବ୍ୟକ୍ତି ବ୍ୟାପାର କ୍ଷେତ୍ରରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଏଣୁ ଏହି କ୍ଷେତ୍ରରେ ନିଜ ପକେଟରେ ସର୍ବଦା ଗୋଟିଏ ରୂପା ତିଆରି ଛୋଟ ହାତୀଟିଏ ରଖନ୍ତୁ। ମନେ ରଖିବେ ହାତୀଟି ନିଦା ହୋଇଥିବା ଆବଶ୍ୟକ, ଯଦି ଫମ୍ପା ହୋଇଥାଏ କାମରେ ଆସିବ ନାହିଁ, ଏଥିରୁ ଆପଣ କୌଣସି ଲାଭ ପାଇପାରିବେ ନାହିଁ। ଯଦି ଆପଣ ଘରେ କେହି ଚାକର ବାକର କାମ କରୁଥାନ୍ତି ସେମାନଙ୍କୁ କେବେ କେବେ ମିଠେଇ, କପଡ଼ା ଏବଂ ଚାଉଳ ଦାନ କରନ୍ତୁ। ଏହା ସହିତ ସେମାନଙ୍କୁ ଭଲ ବ୍ୟବହାର ଦେଖାନ୍ତୁ। ଯଦି ସେମାନେ ବୟସ୍କ ହୋଇଥାନ୍ତି ତେବେ ସେମାନଙ୍କର ଆଶୀର୍ବାଦ ନେବାକୁ ମଧ୍ୟ ଭୁଲିବେ ନାହିଁ। ଦେଖିବେ ଆପଣଙ୍କର ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ, ବେପାରରେ ଲାଭର ମାତ୍ରା ମଧ୍ୟ ବଢ଼ିବାକୁ ଲାଗିବ। ତା ଛଡ଼ା ଯଦି ପ୍ରତି ଅମାବାସ୍ୟାରେ ଆପଣ ମନ୍ଦିର ବାହାରରେ ବସୁଥିବା ଭିକାରୀମାନଙ୍କୁ ନିଜର ହାତ ତିଆରି କ୍ଷୀରି ବାଣ୍ଟିବେ ତେବେ ମଧ୍ୟ ଆପଣ ଭଲ ଫଳ ପ୍ରାପ୍ତ ହେବେ। ଏହିପରି ଆସନ୍ତାକାଲି ଆଉ ଏକ ଉପାୟ ବିଷୟରେ ଜାଣିବା, ତେଣୁ ଆସନ୍ତାକାଲିର ଅଧ୍ୟାୟକୁ ଦେଖିବାକୁ ଭୁଲିବେ ନାହିଁ। ଏବେ ଜାଣିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ସାଧାରଣତଃ ଆମର ଜୀବନ ଓ କାର୍ଯ୍ୟକ୍ଷେତ୍ର ଆମର ପରିବାର ଓ ବନ୍ଧୁବାନ୍ଧବ ପାଖରେ ସୀମିତ ଥାଏ, କିନ୍ତୁ ଯଦି ଏହାକୁ ସମାଜ ସେବା ପାଇଁ ଯୋଡ଼ିଦେବା ତାହେଲେ ଆମକୁ ବହୁ କଷ୍ଟି ଭିତରେ ଦେଇ ଗତି କରିବାକୁ ପଡ଼ିଥାଏ ଓ ଏହାର ମୂଲ୍ୟ ଦେବାକୁ ମଧ୍ୟ ପଡ଼ିଥାଏ। କାରଣ ଏ ସମାଜରେ ପରିଶ୍ରମ ଓ ଭଲକୁ ଲୋକେ କମ୍ ପସନ୍ଦ କରନ୍ତି। ମୂଲ୍ୟ ଦେଇ ଯେ ସମାଜ ସେବାରେ ଯୋଡ଼ି ହୋଇ ରହିପାରିବ ସେ କାହା ଆଗରେ ଭଲ ହେଉ କି ନ ହେଉ ପରମାତ୍ମାଙ୍କ ପାଖରେ ହୃଦୟପ୍ରସୀ ହୋଇ ରହିଥାଏ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ସର୍ବଦା ମିଛ କହୁଥାଏ ଓ ଆପଣଙ୍କ ଶତ୍ରୁ ଆଗରେ ଆପଣଙ୍କ ବିରୋଧରେ ଖରାପ କଥା କହୁଥାଏ, ହେଲେ ଆପଣଙ୍କ ପାଖକୁ ଆସି ସେ ତୁମର ସେହି ଶତ୍ରୁ ବିଷୟରେ କହେ, ତେବେ ଜାଣନ୍ତୁ ସେଭଳି ମଣିଷ ସ୍ୱାର୍ଥପର ଅଟନ୍ତି। ଜଣେ ମଣିଷର ରାଗ କମିପାରେ କି ଥମିପାରେ, କିନ୍ତୁ ତା'ର ଘୃଣା କଦାପି କମେ ନା କି ଥମେ ନା, ଯଦ୍ୱାରା ଅନ୍ୟକୁ ଭଲ ପାଇବାର ଅମୃତ ଟିକକ ସେ କେବେ ବି ଦେଇପାରେ ନା। ତେବେ ଏ ସୁନ୍ଦର ପୃଥିବୀର ସର୍ବଶ୍ରେଷ୍ଠ ଜୀବ ହୋଇ ଏହି ଘୃଣାକୁ ମନରେ ସ୍ଥାନ ନ ଦେବା ପାଇଁ ସଂକଳ୍ପ କରିବା ଉଚିତ। ଜୟ ଜଗନ୍ନାଥ।
ଦିନଟି ଆପଣଙ୍କ ପାଇଁ ଆଶା କରେ ହିତୋପଦେଶ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ। ଆସନ୍ତୁ ଏବେ ଜାଣିନେବା ଆଜିର ତିଥିବାର କ'ଣ ରହିଛି। ଆଜି ଗୁରୁବାର, ଇଂରାଜୀ ଜାନୁଆରୀ 14 ତାରିଖ 2021 ମସିହା, ପୌଷ ମାସ ଶୁକ୍ଳପକ୍ଷ ପ୍ରତିପଦ, ମକର ଏକ ଦିନ, ଶ୍ରବଣା ନକ୍ଷତ୍ର, ମକର ରାଶି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ। ଆଜି ହେଉଛି ଉତ୍ତରାୟଣର ଆରମ୍ଭ ଦିବସ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6:25 ଓ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5:26। ରାହୁକାଳ ଅପରାହ୍ନ 1:18 ଅପରାହ୍ନ 2:40 ପର୍ଯ୍ୟନ୍ତ ଏବଂ ଗୁଳିକା କାଳ ସକାଳ 9:10 ସକାଳ 10:32 ପର୍ଯ୍ୟନ୍ତ ଏବଂ ଜମଗଣ୍ଡ ସକାଳ 6:25 ସକାଳ 7:47 ପର୍ଯ୍ୟନ୍ତ। ଆସନ୍ତୁ ଏବେ ଜାଣିନେବା 12 ରାଶିର ରାଶିଫଳ ଆପଣମାନଙ୍କ ପାଇଁ କିପରି ରହିଛି। ପ୍ରଥମେ ଦେଖିନେବା ମେଷ ରାଶିର ରାଶିଫଳ। ଆଜି ଆପଣ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଆଜି ସମାନ ଚିନ୍ତାଧାରାର କାହା ସହିତ ଯୋଗାଯୋଗ କରିବା ଦ୍ୱାରା ଆପଣଙ୍କ ମନରେ ଖୁସି ଆଣିଦେବ। ଆପଣଙ୍କର ଜୀବନଧାରଣର ମାନ ଉନ୍ନତି ହେବ। ଆଜି ଆପଣ ଘରର ବିଳାସପୂର୍ଣ୍ଣ ଜିନିଷ କିଣିବାରେ ଅର୍ଥ ଖର୍ଚ୍ଚ କରିପାରନ୍ତି, ମାତ୍ର ଆବଶ୍ୟକ ଅନୁଯାୟୀ ଟଙ୍କା ଖର୍ଚ୍ଚ କରନ୍ତୁ। ଆଜି ଆପଣ କୌଣସି ମୂଲ୍ୟବାନ ଜିନିଷର ଚୋରି କିମ୍ବା ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟର ଭାର ବଢ଼ିପାରେ ଏବଂ ବ୍ୟବସାୟ କ୍ଷେତ୍ରରେ ଦିଆଯାଉଥିବା ନିଷ୍ପତ୍ତିଗୁଡ଼ିକ ଆଜି ଲାଭଦାୟକ ପ୍ରମାଣିତ ହେବ। କୌଣସି ଅଟକିଥିବା ପୁରୁଣା କାର୍ଯ୍ୟ ଆଜି ସମାପ୍ତି ହେବ। ଆଜି ଆପଣଙ୍କ ପାଇଁ ନିଜର ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିବ। ଆଜି ଆପଣ ନିଜର ପ୍ରିୟଜନ ଏବଂ ପରିବାରର ଯତ୍ନ ନେବାରେ ସମୟ ବାହାର କରିବେ। ଆଜି ଆପଣ ମନରେ ଅସ୍ଥିରତା ଏବଂ ଅଳସୁଆତା ପ୍ରାଧାନ୍ୟ ଦେଇପାରେ, ଏଣୁ ନିୟମିତ ବ୍ୟାୟାମ କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହଳଦିଆ ହେବ। ଆଜି ଆପଣ ଭଗବାନଙ୍କ ବିଷ୍ଣୁଙ୍କ ଉପରେ ଚନ୍ଦନର ଲେପ ଲଗାନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଏବେ ଜାଣିନେବା ବୃଷ ରାଶିର ରାଶିଫଳ। ଆଜି ଆପଣ ସାମାଜିକ ଏବଂ ରାଜନୈତିକ କାର୍ଯ୍ୟକଳାପରେ ଅଧିକ ସମୟ ବିତାଇବେ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିପାରନ୍ତି। ଛାତ୍ରମାନେ ସେମାନଙ୍କର କାର୍ଯ୍ୟ ସମ୍ଭାବନା ଉପରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ରଖିବା ଉଚିତ। ଆଜି ଆପଣଙ୍କର ଧ୍ୟାନ କିଛି ନକାରାତ୍ମକ କାର୍ଯ୍ୟକଳାପ ପ୍ରତି ଆକର୍ଷିତ ହୋଇପାରେ, କିନ୍ତୁ ସେମାନଙ୍କଠାରୁ ଦୂରତା ରଖିବା ନିଶ୍ଚିତ ଆବଶ୍ୟକ। ଯୁବକମାନେ ସେମାନଙ୍କ କ୍ୟାରିୟର ପ୍ରତି ବିଶେଷ ଯତ୍ନବାନ ହେବେ। ବ୍ୟବସାୟ କ୍ଷେତ୍ରରେ ନୂତନ ଯୋଜନା ଆଜି ଆପଣ ସଫଳ ହେବ। ଆଜି କୌଣସି ଉଚ୍ଚ ପଦାଧିକାରୀଙ୍କ ସହ କଥାବାର୍ତ୍ତା ସମୟରେ ଆପଣ ନିଜ ଶବ୍ଦକୁ ନିୟନ୍ତ୍ରଣ କରନ୍ତୁ। ଆଜି ଆପଣ ନିଜର ଜୀବନସାଥୀଙ୍କ ପରାମର୍ଶ ନେଇ କୌଣସି ନିଷ୍ପତ୍ତି ନେବା ଉଚିତ। ଆଜି ଆପଣ ଆଣ୍ଠୁ ଏବଂ ଗୋଡ଼ରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ଏଣୁ ଥଣ୍ଡା ଜାତୀୟ ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ଲେମନ୍ କଲର୍ ହେବ। ଆଜି ଆପଣ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ, ସର୍ବକାର୍ଯ୍ୟ ସିଦ୍ଧି ହେବ। ଏବେ ଜାଣିବା ମିଥୁନ ରାଶିର ରାଶିଫଳ। ଆଜି ଆପଣଙ୍କର ସମ୍ପତ୍ତି ବିକ୍ରୟ ସହିତ ଜନିତ ଯୋଜନାଗୁଡ଼ିକ ସଫଳ ହେବ। ପିଲାମାନଙ୍କର କୌଣସି ସମସ୍ୟା ସମାଧାନରେ ଆପଣ ବିଶେଷ ସହଯୋଗ କରିବେ। ଆଜି ଆପଣ କୌଣସି ବ୍ୟୟବହୁଳ କାର୍ଯ୍ୟରେ ଅର୍ଥ ଅପଚୟ କରିପାରନ୍ତି, ଯାହା ଆପଣଙ୍କ ଆର୍ଥିକ ଦୃଷ୍ଟିକୁ ଦୁର୍ବଳ କରିବ। ବ୍ୟବସାୟରେ ଅନୁକୂଳ ପରିସ୍ଥିତି ହେତୁ କୌଣସି ଭାଗିଦାରୀ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଆଜି ମାର୍କେଟିଂ କ୍ଷେତ୍ରର ଲୋକମାନେ କାର୍ଯ୍ୟ କରିବା ସମୟରେ ଅଧିକ ଯତ୍ନ ସହିତ କାର୍ଯ୍ୟ କରିବା ଉଚିତ। ଆଜି ପରିବାରରେ ପରିବେଶ ଖୁସିର ବାତାବରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। କିଛି ଭୁଲ ବୁଝାମଣା ହୋଇପାରେ। ଆଜି ଆପଣଙ୍କ ପାଇଁ ଆଘାତ କିମ୍ବା ଦୁର୍ଘଟଣାର ସମ୍ଭାବନା ରହିଛି, ତେଣୁ ଗାଡ଼ି ଯତ୍ନ ସହିତ ଚଲାନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 9 ହେବ, ଶୁଭ ରଙ୍ଗ ହାଲୁକା ହଳଦିଆ ହେବ। ଆଜି ଆପଣ ଶାଳଗ୍ରାମ ପୂଜା କଲେ ବିଶେଷ ଲାଭାନ୍ୱିତ ହେବେ। ଏବେ ଜାଣିବା କର୍କଟ ରାଶିର ରାଶିଫଳ। ଆଜି ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଭେଟିବାର ସୁଯୋଗ ପାଇପାରନ୍ତି ଏବଂ ଧାର୍ମିକ କାର୍ଯ୍ୟ ମଧ୍ୟ ବ୍ୟସ୍ତ ରହିବେ। ଏହାଫଳରେ ଆପଣଙ୍କ ମନର ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ। ଆର୍ଥିକ ଦୃଷ୍ଟିରୁ ଆପଣ ନିଜର ପରିସ୍ଥିତିକୁ ନେଇ ଅଧିକ ଯତ୍ନବାନ ହେବା ଉଚିତ। କୌଣସି ସମୟରେ କୌଣସି ଅଜଣା ବ୍ୟକ୍ତି ଆପଣଙ୍କ କ୍ଷେତ୍ରରେ ଷଡ଼ଯନ୍ତ୍ର କରିପାରନ୍ତି। ବିନିଯୋଗ ସମ୍ବନ୍ଧୀୟ କାର୍ଯ୍ୟକଳାପ ଅତି ଯତ୍ନଶୀଳ ଭାବରେ କରନ୍ତୁ। ଆଜି ବ୍ୟବସାୟରେ ସ୍ଥାନାନ୍ତରର ଯୋଗ ସୃଷ୍ଟି ହେଉଛି, କିନ୍ତୁ ଏହାକୁ କିଛି ସମୟ ସ୍ଥଗିତ ରଖିଲେ ଭଲ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଗୁଡ଼ିକ ଅଗ୍ରଗତି ହେବ, ଯାହା ଆପଣଙ୍କର କ୍ୟାରିୟରକୁ ଆହୁରି ଉନ୍ନତି କରିବ।
ପରିବାର ସୁଖ ପାଇଁ ଆଜି ଆପଣ ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ସହଯୋଗ ପାଇବେ। ଏହାଫଳରେ ଘରର ପରିବେଶ ଅତ୍ୟନ୍ତ ଖୁସି ଏବଂ ଶାନ୍ତିପୂର୍ଣ୍ଣ ହେବ। ଆଜି ଅତ୍ୟଧିକ ପରିଶ୍ରମ ହେତୁ ଆପଣଙ୍କର ମାନସିକ ଚାପ ବଢ଼ିପାରେ, ଏଥିପାଇଁ ଉପଯୁକ୍ତ ବିଶ୍ରାମ ନିଅନ୍ତୁ। ଆଜି ଆପଣ ଭାଗ୍ୟଙ୍କ ପାଞ୍ଚ ହେବ, ଶୁଭ ରଙ୍ଗ ସାଫ୍ରନ୍ ହେବ। ଆଜି ଆପଣ ଚଣା ଡାଲି ଦାନ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିନେବା ସିଂହ ରାଶିର ରାଶିଫଳ। ଆଜି ଆପଣଙ୍କ ମନରେ ନୂତନ ଯୋଜନା ଆସିପାରେ, ଯାହା ଉଭୟ ଘର ଏବଂ ବ୍ୟବସାୟ ପାଇଁ ଭଲ ପ୍ରମାଣିତ ହେବ। ଆପଣ ଆର୍ଥିକ କ୍ଷେତ୍ରର ଯୋଜନା ଗୁଡ଼ିକୁ ଗୁପ୍ତ ରଖନ୍ତୁ, କାହା ଆଗରେ ପ୍ରକାଶ କରିବା ଦ୍ୱାରା ଏହା ବିଫଳ ହୋଇପାରେ। ଆଜି ଆପଣଙ୍କ ଘରକୁ ସମ୍ପର୍କୀୟଙ୍କ ଆଗମନ ହେତୁ ଘରେ ପରିବେଶ ଖୁସି ରହିବ। ବ୍ୟବସାୟରେ କିଛି ନିର୍ମାଣାଧୀନ କାର୍ଯ୍ୟ ହେତୁ ଆପଣଙ୍କ ଆର୍ଥିକ ସମସ୍ୟା ଦେଖାଦେଇପାରେ। କ୍ୟାରିୟର କ୍ଷେତ୍ରରେ ଆଜି ମହିଳାମାନଙ୍କୁ କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମିଳିପାରେ। ଆଜି ଆପଣ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଭିତରେ ଚିନ୍ତା କରିପାରନ୍ତି, ତେଣୁ ଏଥିପ୍ରତି ଟିକେ ନଜର ଦିଅନ୍ତୁ। ପାରିବାରିକ କାର୍ଯ୍ୟରେ ସହଯୋଗ କରିବା ଦ୍ୱାରା ମଧ୍ୟ ଆପଣଙ୍କର ସମ୍ପର୍କ ଆହୁରି ମଧୁର ହେବ। ଆଜି ଆପଣଙ୍କର ଚିନ୍ତା ଏବଂ ଉତ୍ତେଜନା ହେତୁ ମୁଣ୍ଡବିନ୍ଧା ହୋଇପାରେ, ଏହି ସମୟରେ ଧ୍ୟାନ ଏବଂ ଯୋଗ ନିତ୍ୟାନ୍ତ ଆବଶ୍ୟକ। ଆଜି ଆପଣ ଭାଗ୍ୟାଙ୍କ ଏକ ହେବ, ଶୁଭ ରଙ୍ଗ ହଳଦିଆ ହେବ। ଆଜି ଆପଣ କପାଳରେ କେଶରର ତିଳକ ଲଗାନ୍ତୁ, ଭଲ ଫଳ ପାଇବେ। ଏବେ ଜାଣିନେବା କନ୍ୟା ରାଶିର ରାଶିଫଳ। ଆଜି ଆପଣଙ୍କ ରାଶି ପାଇଁ କୌଣସି ନୂତନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଉପଯୁକ୍ତ ସମୟ। ଆଜି ଆପଣଙ୍କର କାର୍ଯ୍ୟଗୁଡ଼ିକ ସର୍ବୋତ୍ତମ ଉପାୟରେ ସମ୍ପୂର୍ଣ୍ଣ ହେବ। ଆଜି ଘରର ଯତ୍ନ ନେବାରେ ମଧ୍ୟ ଆପଣ ସମୟ ବିତାଇବେ। ଆଜି କୌଣସି ଘରଙ୍କ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ କାରଣରୁ ଅଧିକ ଖର୍ଚ୍ଚ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ କୌଣସି ନୂତନ ପରିବର୍ତ୍ତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ସହଭାଗିତା ବ୍ୟବସାୟରେ ଟିକେ ଅଧିକ ଦୃଷ୍ଟି ଦିଅନ୍ତୁ, ଏହି ସମୟରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ସମୟ ଭଲ ନାହିଁ। ଆଜି ଛାତ୍ରମାନେ ସେମାନଙ୍କ ପରୀକ୍ଷାରେ ସଫଳତା ପାଇବେ, ଯାହା ସେମାନଙ୍କ କ୍ୟାରିୟରକୁ ଭଲ ନୂଆ ଦିଗନ୍ତ ଦେଖାଇବ। ଆପଣଙ୍କ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ହେତୁ ଉଭୟ ଘର ଏବଂ ବ୍ୟବସାୟ କ୍ଷେତ୍ରରେ ଭଲ ସମ୍ପର୍କ ବଜାୟ ରହିବ। ପାରିବାରିକ ସମ୍ପର୍କ ମଧ୍ୟ ଅଧିକ ମଧୁର ହେବ। ଆପଣ ରକ୍ତଚାପ ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ନିୟମିତ ସ୍ୱାସ୍ଥ୍ୟ ଚେକଅପ୍ କରାନ୍ତୁ। ଆଜି ଭାଗ୍ୟଙ୍କ ନ ହେବ, ଶୁଭ ରଙ୍ଗ ସାଫ୍ରନ୍ ହେବ। ଆଜି ପ୍ରଭୁ ଶାଳିଗ୍ରାମକୁ ଅଭିଷେକ କରାନ୍ତୁ, ନିଶ୍ଚୟ ଭଲ ଫଳ ପାଇବେ। ଏବେ ଜାଣିଦେବା ତୁଳା ରାଶିର ରାଶିଫଳ। ଆଜି ଆପଣ କୌଣସି ଧାର୍ମିକ ଘଟଣାରେ ବ୍ୟସ୍ତ ରହିପାରନ୍ତି। ଆପଣଙ୍କର ନୀତିଗତ ଏବଂ ବିସ୍ତୃତ ଆଭିମୁଖ୍ୟ ସମାଜରେ ଆପଣଙ୍କ ଭାବମୂର୍ତ୍ତିକୁ ଅଧିକ ଦୃଢ଼ କରିବ। ଆଜି ଆପଣ କୌଣସିରେ ଫସିଲିଟା ଟଙ୍କା ଫେରସ୍ତ ପାଇପାରନ୍ତି, ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ଖର୍ଚ୍ଚ କରିପାରନ୍ତି। ଆପଣ ଆଜି ବ୍ୟବସାୟ କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, ଯାହା ଭବିଷ୍ୟତ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟଭାର ଅଧିକ ହେବ, କିନ୍ତୁ ଆପଣଙ୍କର ଦକ୍ଷତା ଦ୍ୱାରା ଏହାର ସମସ୍ୟାର ସମାଧାନ ମଧ୍ୟ ସୁରୁଖୁରୁରେ ହୋଇଯିବ। ଆଇନ ସମ୍ବନ୍ଧୀୟ କ୍ୟାରିୟରରେ ଆଜି ନୂତନ କାର୍ଯ୍ୟର ସୁଯୋଗ ଆସିପାରେ। ଆପଣଙ୍କ କାର୍ଯ୍ୟରେ ଆପଣଙ୍କ ଜୀବନସାଥୀଙ୍କ ସହଯୋଗ ଆପଣଙ୍କ ଚିନ୍ତାକୁ ହ୍ରାସ କରିବ ଏବଂ ପାରସ୍ପରିକ ସମ୍ପର୍କରେ ମଧ୍ୟ ଘନିଷ୍ଠତା ବଢ଼ିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ସାମ୍ପ୍ରତିକ ନକାରାତ୍ମକ ପରିବେଶକୁ ଅବହେଳା କରନ୍ତୁ ନାହିଁ। ଆଜି ଆପଣ ଭାଗ୍ୟାଙ୍କ ଛଅ ହେବ, ଶୁଭ ରଙ୍ଗ ହାଲୁକା ଲେମନ୍ କଲର୍ ହେବ। ଆଜି ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା ବିଛା ରାଶିର ରାଶିଫଳ। ଆଜି ଆପଣ ଦେଖିଥିବା ସ୍ୱପ୍ନଗୁଡ଼ିକ ସାକାର ହୋଇପାରେ, ମାତ୍ର ଏ ଦିଗରେ ଆପଣଙ୍କୁ ନିଜର କାର୍ଯ୍ୟ ପ୍ରତି ଅଧିକ ସଚେତନ ହେବାକୁ ପଡ଼ିବ। ଆଜି ବୋଧେ ଆପଣ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ଉପଯୁକ୍ତ ସମୟ ପାଇବେ। ଆପଣ ଯଦି କୌଣସି ନୂତନ ଇଲେକ୍ଟ୍ରୋନିକ୍ ଜିନିଷ କିଣିବାକୁ ଯୋଜନା କରୁଛନ୍ତି, ତାହା ଆଜି ସ୍ଥଗିତ ରଖନ୍ତୁ, କାରଣ ବର୍ତ୍ତମାନ ସମୟ ଅନୁକୂଳ ନୁହେଁ। ଆଜି ପାଇଁ ଅର୍ଥ ସମ୍ବନ୍ଧୀୟ କାରବାର ମଧ୍ୟ ବନ୍ଦ ରଖିବା ଭଲ ହେବ। ବ୍ୟବସାୟ କ୍ଷେତ୍ରରେ ଆଜି ସମ୍ପତ୍ତି ସମ୍ବନ୍ଧୀୟ ବ୍ୟବସାୟ ସଫଳ ହେବ। ଆଜି ଆପଣଙ୍କର କୌଣସି ଉଚ୍ଚ ପଦାଧିକାରୀ ସହ ବିବାଦ କିମ୍ବା ଝଗଡ଼ା ହୋଇପାରେ, ଯାହା ଆପଣଙ୍କ କ୍ୟାରିୟର ପାଇଁ କିଛି କ୍ଷତି ସୃଷ୍ଟି କରିପାରେ, ତେଣୁ ପେସେନ୍ସର ସହ କାର୍ଯ୍ୟ କରନ୍ତୁ। ଆଜି ଦାମ୍ପତ୍ୟ ଜୀବନ ସୁଖଦ ରହିବ। ଆଜି ଦାମ୍ପତ୍ୟ ଜୀବନ ସୁଖଦ ହେବ। ଆଜି ଆପଣ ପେଟ ଜନିତ ସମସ୍ୟାରେ କିଛି ପଡ଼ିପାରନ୍ତି, ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟଙ୍କ ଦୁଇ ହେବ, ଶୁଭ ରଙ୍ଗ ଡାର୍କ ହଳଦିଆ ହେବ। ଆଜି ନାରାୟଣୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା ଧନୁ ରାଶିର ରାଶିଫଳ। ଆଜି ଆପଣ ନିଜର ଆଗ୍ରହ ସମ୍ବନ୍ଧୀୟ ଅନୁଯାୟୀ କିଛି କାର୍ଯ୍ୟ କରନ୍ତୁ, ଏହା ଆପଣଙ୍କୁ ପୁନର୍ବାର ସତେଜ କରାଇବ। ଏହାଦ୍ୱାରା ଆପଣ ନିଜର ଦୈନନ୍ଦିନ କାର୍ଯ୍ୟରେ ପୂର୍ଣ୍ଣ ଶକ୍ତି ସହିତ ଏକାଗ୍ର ହୋଇପାରିବେ। ଛାତ୍ରଛାତ୍ରୀମାନେ ଦେଇଥିବା ପରୀକ୍ଷାରେ ଶୁଭ ଫଳାଫଳ ପାଇବାର ସମ୍ଭାବନା ରହିଛି। ଆର୍ଥିକତାରେ ଆପଣ କୌଣସି ବଡ଼ ବିନିଯୋଗ କରିବା ପୂର୍ବରୁ ଆପଣଙ୍କୁ ଏହା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଏକାଠି କରନ୍ତୁ, ନଚେତ ଆପଣ ଏକ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ସହଭାଗିତା ବ୍ୟବସାୟ କ୍ଷେତ୍ରରେ ଆପଣ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ଟିକିଏ ଭୁଲ ବୁଝାମଣା ଆପଣଙ୍କର ଉଭୟଙ୍କ ସମ୍ପର୍କକୁ ନଷ୍ଟ କରିପାରେ।
ଆଜି ଯୁବକମାନଙ୍କୁ ସେମାନଙ୍କ କ୍ୟାରିୟର କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣ ନିଜର ପରିବାରର ଆବଶ୍ୟକତା ଦୂର କରିବା ପାଇଁ ସମ୍ପୂର୍ଣ୍ଣ ଯତ୍ନ ନେବେ, ଫଳରେ ପାରସ୍ପରିକ ସମ୍ପର୍କ ଅଧିକ ସୁଖଦ ହେବ। ଆଜି ଆପଣ ଗଣ୍ଠି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଆଜି ଆପଣ ଭାଗ୍ୟଙ୍କ ଚାରି ହେବ, ଶୁଭ ରଙ୍ଗ ହାଲୁକା ହଳଦିଆ ହେବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିନେବା ମକର ରାଶିର ରାଶିଫଳ। ଆଜି ଆପଣଙ୍କ ଅନ୍ତର୍ନିହିତ ଶକ୍ତିର ଉପଯୁକ୍ତ ବିନିଯୋଗ ପାଇଁ ସୁଯୋଗ ଆସିପାରେ। ଆପଣଙ୍କର ସକାରାତ୍ମକ ଆଚରଣ ସମାଜରେ ଆପଣଙ୍କ ଖ୍ୟାତିକୁ ଅଧିକ ପ୍ରଭାବିତ କରିବ। ଆର୍ଥିକ କ୍ଷେତ୍ରରେ ଆପଣ ଆଜି କୌଣସି ପ୍ରକାର ଋଣ ନେବାଠାରୁ ଦୂରେଇ ରୁହନ୍ତୁ। ଏହି ସମୟରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ନାହିଁ। ଦୁର୍ଘଟଣା ଜନିତ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟ କ୍ଷେତ୍ରରେ କୌଣସି ପଡ଼ିରହିଥିବା ପ୍ରୋଜେକ୍ଟ ଆଜି ଆରମ୍ଭ ହୋଇପାରେ, ମାତ୍ର କର୍ମଚାରୀଙ୍କ ସହଯୋଗ ଉପରେ ଅଧିକ ଧ୍ୟାନ ଦେବା ଉଚିତ। ଆଜି ଆପଣଙ୍କ ପାଇଁ ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ରହିବ, ଯାହା ପାରସ୍ପରିକ ସମ୍ପର୍କକୁ ଅଧିକ ସୁନ୍ଦର କରିବ। ଆଜି ଆପଣ ମୁଣ୍ଡବିନ୍ଧା କିମ୍ବା ମାନସିକ ଥକାପଣ ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ତେଣୁ ଆପଣ କାର୍ଯ୍ୟ ସମୟରେ କିଛି ସମୟ ବିଶ୍ରାମ ନେବା ଉଚିତ। ଆଜି ଆପଣଙ୍କ ଭାଗ୍ୟାଙ୍କ ତିନି ହେବ, ଶୁଭ ରଙ୍ଗ ହାଲୁକା ହଳଦିଆ ହେବ। ଆଜି ଆପଣ କଦଳୀ ଗଛ ମୂଳରେ କ୍ଷୀର ଚଢ଼ାନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଏବେ ଦେଖିନେବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣଙ୍କ ଘରକୁ ଜଣେ ଘନିଷ୍ଠ ସମ୍ପର୍କୀୟ ପରିଦର୍ଶନ କରିପାରନ୍ତି, ଫଳରେ ପାରିବାରିକ ପରିବେଶ ସୁଖଦ ହେବ। କୌଣସି ଏକ ବିଶେଷ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇପାରେ। ଆଜି ଆପଣ ଷ୍ଟକ୍ ମାର୍କେଟରେ ଅଧିକ ଅର୍ଥ ବିନିଯୋଗ କରନ୍ତୁ ନାହିଁ, କାରଣ ଏହି ସମୟରେ ଲାଭର ପରିମାଣ କମ୍ ହୋଇପାରେ, ତେଣୁ ସୀମିତ ବିନିଯୋଗ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଜଣେ କର୍ମଚାରୀଙ୍କ ଅବହେଳା ହେତୁ ଆଜି କୌଣସି ବଡ଼ କ୍ଷତିର ସମ୍ଭାବନା ରହିଛି, ତେଣୁ ଟିକେ ସାବଧାନ ରୁହନ୍ତୁ। ଆଜି ଚାକିରି କ୍ଷେତ୍ରରେ ପ୍ରଫେସନାଲମାନେ ନିଜର ସହକର୍ମୀମାନଙ୍କ ସହିତ ଏକାଠି କୌଣସି ଭୋଜିର ଆୟୋଜନ କରିପାରନ୍ତି। କ୍ୟାରିୟର ଦୃଷ୍ଟିରୁ ଆଜି ବେଶ୍ ଭଲ ରହିଛି। ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ ଏବଂ ପ୍ରେମ ଆହୁରି ନିକଟତର ହେବ। ଆଜି ଆପଣ ଗର୍ଭାଶୟ ଏବଂ କାନ୍ଧ ଯନ୍ତ୍ରଣା ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ଏଥିପାଇଁ ଅଧିକ ବ୍ୟାୟାମ ଏବଂ ଯୋଗର ଆବଶ୍ୟକତା ରହିଛି। ଆଜି ଆପଣଙ୍କର ଭାଗ୍ୟାଙ୍କ ପାଞ୍ଚ ହେବ, ଶୁଭ ରଙ୍ଗ ଡାର୍କ ବାଦାମୀ କଲର ହେବ। ଆଜି ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଶେଷରେ ଜାଣିନେବା ମୀନ ରାଶିର ରାଶିଫଳ। ଆଜି ଆପଣ କୌଣସି ଦିଗରୁ ଅପ୍ରାଶିତ ଲାଭ ପାଇପାରନ୍ତି। ଆଜି ମଧ୍ୟ କୋର୍ଟ କଚେରୀ ମାମଲାରେ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ଆସିପାରେ। ଏହି ସଫଳତା କୌଣସି ଜଣେ ରାଜନୈତିକ ବ୍ୟକ୍ତିଙ୍କ ଦ୍ୱାରା ହାସଲ ହେବ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ଆୟ ଅଧିକ ରହିବ, ଖର୍ଚ୍ଚ ମଧ୍ୟ ସେହିପରି ହୋଇପାରେ। ଆଜି ଆପଣ ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକୁ ଯତ୍ନ ସହିତ କରନ୍ତୁ, ଆପଣ କୌଣସି ବାହାର ବ୍ୟକ୍ତିଙ୍କ କଥାରେ ଆସି କ୍ଷତି ସହିପାରନ୍ତି। ଚାକିରି କ୍ଷେତ୍ରରେ ପ୍ରଫେସନାଲମାନେ ସେମାନଙ୍କର ଡକ୍ୟୁମେଣ୍ଟଗୁଡ଼ିକୁ ଯତ୍ନ ସହିତରେ ରଖନ୍ତୁ। ଆଜି ଆପଣ ବ୍ୟବସାୟରେ ନୂତନ ଅଂଶୀଦାର ପାଇ ଉପକୃତ ହେବେ। ଆଜି ପାରିବାରିକ ପରିବେଶ ସୁଖଦ ହେବ, ପ୍ରେମ କ୍ଷେତ୍ରରେ ମଧ୍ୟ ସମ୍ପର୍କ ଆହୁରି ଘନିଷ୍ଠ ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ଘରେ କୌଣସି ବରିଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହୋଇପାରେ। ଆଜି ଆପଣଙ୍କ ଭାଗ୍ୟାଙ୍କ ଏକ ହେବ, ଶୁଭ ରଙ୍ଗ ହାଲୁକା ଲାଲ ହେବ। ଆଜି ଆପଣ ଭଗବାନ ନାରାୟଣଙ୍କୁ ଉପାସନା କରନ୍ତୁ, ଦିନଟି ଭଲରେ କଟିବ।